ତ ନମସ୍କାର ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନାରେ ଆସିଲା ବହୁତ ବଡ଼ ଅପଡେଟ୍। ତ ଆପଣ ଜାଣିଥିବେ, ସରକାର ମାନେ ନୂତନ ସରକାର ଯେଉଁ ଆସିଛନ୍ତି, କହିଥିଲେ କ'ଣ, ପୂର୍ବରୁ ମଧ୍ୟ ଇଲେକ୍ସନ୍ ପୂର୍ବରୁ କହିଥିଲେ ଯେ ଆପଣମାନଙ୍କର ଭତ୍ତା ରାଶି ମଧ୍ୟ ବୃଦ୍ଧି କରାହେବ। କେ ନେଇ ଯେଉଁମାନେ ପୂର୍ବ ସରକାର ଯେଉଁ 25 ବର୍ଷ ଶାସନ କାଳ ଭିତରେ ଆପଣଙ୍କୁ 500 ଟଙ୍କା ଭତ୍ତା ରାଶି ବୃଦ୍ଧି କରାଇଥିଲେ, ଆମେ ଆପଣମାନଙ୍କୁ 3000, 3500 ଟଙ୍କା ଭତ୍ତା ରାଶି ବୃଦ୍ଧି କରେ ମୁଁ କେଉଁମାନଙ୍କୁ, ଯେଉଁମାନେ ବିକଳାଙ୍ଗ ଓ ଅକ୍ଷମ ବା 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କ ପାଇଁ ଆମେ 3000 ବା 3500 ଟଙ୍କା ଭତ୍ତା ରାଶି ବୃଦ୍ଧି କରେଇମୁ। କିନ୍ତୁ କହିଥିଲେ, କିନ୍ତୁ ତା ମଧ୍ୟ କରେଇ ନାହାନ୍ତି। କିନ୍ତୁ ସେମାନଙ୍କୁ ଦେଖି କ'ଣମାନଙ୍କୁ, ଯେଉଁମାନଙ୍କର ନୂତନ ସରକାର ଯେଉଁ ଏଇସବୁ ପ୍ରତିଶ୍ରୁତି ଦେଇଥିଲେ, ସେମାନଙ୍କୁ ଦେଖି ବିରୋଧୀ ମଧ୍ୟ ବଳିଗଲା। ବିରୋଧୀ ବ୍ଲକରୁ, ପଞ୍ଚାୟତରୁ ବିଧାନସଭା, ସବୁଆଡ଼େ ବିରୋଧୀ ବଢ଼ିଗଲା ଯେ ଆପଣ କହିକି କାହିଁକି ଦେଲେନି? ଯଦି ନ ଦେବାର ଥିଲା, କାହିଁକି ଘୋଷଣା କରୁଥିଲେ? ଯଦି ଦେବାର ଅଛି, ଘୋଷଣା ଯଦି କରିଛନ୍ତି, ନିଶ୍ଚିତ ଆପଣଙ୍କୁ ଦେବାକୁ ବାଧ୍ୟ। ତ ଏସବୁ ନେଇ ପ୍ରତିନିଧି ବଢ଼ିଲା। ତ ସେସବୁ ଦୃଷ୍ଟିରେ ଆପଣ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। କାହିଁକିନା ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆପଣ ନୂଆ ନୂଆ ଇନଷ୍ଟାଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସବୁକିଛି ରିଲେଟେଡ଼ରେ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରି ରଖି। ତାକୁ ମଧ୍ୟ ପ୍ରତିନିଧିତ୍ୱ କରିବା ପାଇଁ ସରକାର କ'ଣ କଲେ, ନୂତନ ସରକାର କ'ଣ କଲେ, ପୂର୍ବରୁ ଯେଉଁ ବାଇଟ୍ ଦେଇଥିଲେ, ଏବେ ରିସେଣ୍ଟଲି ମାସେ କି 15 ଦିନ ହେବ, ଗୋଟେ ମନ୍ତ୍ରୀ ମଧ୍ୟ ରିସେଣ୍ଟଲି କ'ଣ କଲେ, ବାଇଟ୍ ଦେଲେ ମିଡ଼ିଆ ଆଗରେ ଯେ ଆପଣମାନଙ୍କର ନିଶ୍ଚିତ ଭାବରେ, କାହିଁକିନା ସେ ଅପୋଜିଟ୍ ପାର୍ଟିକୁ କ'ଣ କଲେ, ଉପଦେଶ ଦେଲେ ଆଉ କହିଲେ, ଆପଣମାନେ 500 ଟଙ୍କା ଭତ୍ତା ରାଶି ବୃଦ୍ଧି କରାଇଛନ୍ତି, ଆମମାନଙ୍କର କେତେ ରାଶି ବୃଦ୍ଧି ହେଇଛି ନା 3000, 3500 ଟଙ୍କା ଭତ୍ତା ରାଶି ବୃଦ୍ଧି କରାଯାଇଛି। ଯେଉଁଥି କାରଣ ପାଇଁ ସେ ମଧ୍ୟ ନିଶ୍ଚିତ ମଧ୍ୟ ଲାଗୁ ହେବ, ଆଗାମୀ ଦିନରେ ମଧ୍ୟ ଲାଗୁ ହେବ। ତ ସେସବୁ ଦୃଷ୍ଟିରୁ ତାକୁ ମଧ୍ୟ ପ୍ରତିନିଧି କ'ଣ କଲେ, ଆପଣ ଯଦି କହୁଛନ୍ତି, ପୂର୍ବରୁ ମଧ୍ୟ ଡେଟ୍ କରିଲେନି, କିନ୍ତୁ କହିଲେ ହଁ, ଆପଣଙ୍କର ଭତ୍ତା ରାଶି ବୃଦ୍ଧି କରାହେବ, କିନ୍ତୁ କେବେ ମିଳିବ, କେଉଁ ଡେଟ୍ରେ ମିଳିବ, ତାକୁ ମେନସନ୍ ମଧ୍ୟ ସରକାର କରୁନାହାନ୍ତି। ଜାଣିପାରିଲେ? ସେହିପରି ଏବେ ମଧ୍ୟ ମାସେ କି 15 ଦିନ ପୂର୍ବରୁ ଆପଣ କ'ଣ କଲେ, ସେଇଭଳିଆ ପ୍ରତିଶ୍ରୁତି ମଧ୍ୟ ଦେଲେ। ଯଦି ଆପଣଙ୍କୁ କୁହାଯାଇଛି, ମାନେ ଆପଣଙ୍କୁ ନିଶ୍ଚିତ ଭାବରେ ସରକାର କ'ଣ କରିବେ, ଆପଣଙ୍କର ମନ ବୁଝିବେ। କାହିଁକି କହିବାର କାରଣ କର, ଆପଣ କହୁଛନ୍ତି ସବୁ କ୍ଷେତ୍ରରେ ଠିକ୍ ଅଛି, ଡେଟ୍ ମେନସନ୍ କରନ୍ତୁ। ଡେଟ୍ ମେନସନ୍ କଲେ ଆପଣଙ୍କର ଆମେ ଗରିବ ଗୁରୁବା ବା ମଧୁବାବୁ ପେନ୍ସନ୍ ଯୋଜନା ଯେଉଁ ବୃଦ୍ଧା ବୃଦ୍ଧିମାନେ, ସେମାନେ ଥୟ ହେଇଯିବେ ଯେ ହଁ, ଏଇ ଡେଟ୍ରେ ମଧ୍ୟ ଆମର ଲାଗୁ ହୋଇଯିବ। ତାହା ମଧ୍ୟ ଆପଣ କ'ଣ କଲେ, ଡେଟ୍ ମେନସନ୍ କଲେନି। କାହିଁକି ନା କହିବାର କାରଣ ହେଉଛି, ପୂର୍ବରୁ ଦେଖନ୍ତୁ, ପୂର୍ବରୁ ଯାହା କହିଲେ ଏବେ ବି ସେୟା ମଧ୍ୟ କହୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଅନ୍ୟ ରାଷ୍ଟ୍ରରେ, ଅନ୍ୟ ରାଜ୍ୟରେ ଦେଖନ୍ତୁ, ଆପଣ ଆନ୍ଧ୍ରରେ ଦେଖନ୍ତୁ କେତେ ଟଙ୍କା ଲାଗୁ ହେଇଛି। ଆପଣ ଦେଖନ୍ତୁ, 4000 ଟଙ୍କା ଭତ୍ତା ରାଶି ବୃଦ୍ଧି ହେଇଛି। କେଉଁ କ୍ଷେତ୍ରରେ? ସେମାନଙ୍କ ସରକାର କ'ଣ କରୁଛନ୍ତି, 4000 ଟଙ୍କା ଭତ୍ତା ରାଶି ବୃଦ୍ଧି କରୁଛନ୍ତି। ଯେଉଁ କ୍ଷେତ୍ରରେ ଓଡ଼ିଶାରେ ଅଛି 1000 ଟଙ୍କା ଭତ୍ତା ରାଶି ବୃଦ୍ଧି ହୋଇଛି, ଯେଉଁଟା ବୃଦ୍ଧା ଓ ବୃଦ୍ଧିମାନଙ୍କ ପାଇଁ ଚଳନୀୟ ନୁହେଁ, ସେତିକି ସକ୍ଷମ ନୁହେଁ ପଇସା ନେଇକି ତାଙ୍କର ଖର୍ଚ୍ଚ ମେଣ୍ଟେଇବା ପାଇଁ। ତ ସେସବୁ ଦୃଷ୍ଟିରୁ ସେ ଖର୍ଚ୍ଚ ମେଣ୍ଟେଇବା ପାଇଁ 1000 ଟଙ୍କା ପ୍ରାପ୍ତ ନୁହେଁ, ଯେଉଁଥିପାଇଁ ଆପଣ ଭତ୍ତା ରାଶି ବୃଦ୍ଧି କରନ୍ତୁ। ତ ଏ ନେଇ ବହୁତ ସାରା ବିଦ୍ରୋହ ଚାଲିଛି। ସେସବୁ ଦୃଷ୍ଟିରୁ କ'ଣ ରହିବ ନା, ଆପଣ ଯଦି ଭତ୍ତା ରାଶି ବୃଦ୍ଧି ନ କରିବେ, ଆହୁରି ମଧ୍ୟ ହୋ ହାଲା ଚାଲିବ, ବହୁତ ସାରା ଆପଣଙ୍କର କ'ଣ ହେବ, ବହୁତ ସାରା ବିରୋଧୀ ବଢ଼ିଯିବେ। ତ ସେସବୁ ଦୃଷ୍ଟିରୁ ଆପଣଙ୍କୁ ଦୟାକରି କହୁଛନ୍ତି, ବହୁତ ସାରା ଲୋକ ବିରୋଧୀ ମଧ୍ୟ କରୁଛନ୍ତି। ଆପଣ ଦେଖୁଥିବେ ନ୍ୟୁଜ୍ ଚ୍ୟାନେଲ୍, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିବେ, ବହୁତ ଏଇ ମାନେ ଟପିକ୍ ଯଦି ବେଶୀ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା ଟପିକ୍। ଯଦି କେଉଁଠି ବି ଶୁଣୁଥିବେ ଟପିକ୍ ନା, ଏଇ ମଧୁବାବୁ ପେନ୍ସନ୍ ଯୋଜନା ଗାଁକୁ ତୁ ଲଗେଇକି ପଞ୍ଚାୟତ ପର୍ଯ୍ୟନ୍ତର ଏହି ଟପିକ୍ ଯେ ସରକାର କେବେ ଲାଗୁ କରିବେ ମଧୁବାବୁ ପେନ୍ସନ୍ ଯୋଜନା। ସରକାର ଲାଗୁ କରାଇବେ କରାଇବେ କହି କହି ଏମିତି ଡେଟ୍ ପରେ ଡେଟ୍ କରୁନା, ଡେଟ୍ ମେନସନ୍ କରୁନାହାନ୍ତି। କିନ୍ତୁ ହଁ ହଁ କରିକି ଏଇଭଳିଆ 6-7 ମାସ ହେଲା ବିତିଗଲାଣି, କିନ୍ତୁ ଲାଗୁ କରେଇ ପାରିଲେ ନାହିଁ, ଯେଉଁଟା ଆପଣଙ୍କୁ ଏବେ ତୁରନ୍ତ ଲାଗୁ କରାଇବା ଦରକାର। କାହିଁକିନା ଦେଖନ୍ତୁ, ପୂର୍ବ ଅନ୍ୟ ରାଷ୍ଟ୍ରରେ ଦେଖନ୍ତୁ ବା ଅନ୍ୟ ରାଜ୍ୟରେ ଦେଖନ୍ତୁ, ସେମାନଙ୍କ ଭତ୍ତା ରାଶି 3000, 4000 ଟଙ୍କା ବୃଦ୍ଧି ହେଇଛି। ତ ସେମାନଙ୍କର କେଉଁଠୁ ଆସୁଛି ପଇସା? ତ ସେସବୁ ଦୃଷ୍ଟିରୁ ଆପଣମାନଙ୍କର ଯଦି ପ୍ରତିଶ୍ରୁତି ଦେଇଛନ୍ତି, ତା ମଧ୍ୟ ପ୍ରତିଶ୍ରୁତି ଅବଲମ୍ବନ କରନ୍ତୁ। ଯଦି ଆପଣମାନେ ଗରିବ ମାନଙ୍କର, ମାମାନଙ୍କର ଯେଉଁ ଅଛି ବୃଦ୍ଧା ବୃଦ୍ଧି ବା ଅକ୍ଷମ, ବିକଳାଙ୍ଗ, ବିଧବା, ସମସ୍ତଙ୍କ ପାଇଁ ଏଇ 3500 ଟଙ୍କା ଯେଉଁ ଲାଗୁ କରାଇଥିଲେ, ତାହା ମଧ୍ୟ ଆପଣ ଲାଗୁ କରନ୍ତୁ। ଆଉ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, କହିଥିଲେ ଆପଣ ସେମାନଙ୍କୁ 3000 ଟଙ୍କା ଭତ୍ତା ରାଶି ବୃଦ୍ଧି କରାହେବ, ସେମାନଙ୍କୁ ମଧ୍ୟ ଏଇଥିରେ ସାମିଲ କରାଯାଉ। ସାମିଲ କଲେ ହିଁ ସମସ୍ତଙ୍କର ସମାଧାନ ହେବ ଆଉ ସରକାର ଯେଉଁ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ ରହିବ। ଗୋଟେ କହିକି ମଧ୍ୟ ଦେଇନାହାନ୍ତି। ସେକେଣ୍ଡ ଦସ୍ତାବିଜ ଦେଇଥିଲେ ଯେ ବିଜୁଳି ମଧ୍ୟ, ତା ବି ମଧ୍ୟ କହିଥିଲେ, ତାହା ମଧ୍ୟ ଦସ୍ତାବିଜ କରିଥିଲେ ଇଲେକ୍ସନ୍ ପୂର୍ବରୁ, ତାହା ମଧ୍ୟ ଆପଣ ଯୋଗାଇ ପାଇଲେନି। ସୁଭଦ୍ରା ଯୋଜନା କ'ଣ କହିଥିଲେ ନା, ସବୁ ମା ମାନେ 50,000 ଟଙ୍କା ଭାଉଚର ପାଇବେ। କିନ୍ତୁ 50,000 ଟଙ୍କା ଭାଉଚର ବଦଳରେ 25,000 ହେଲା, 25,000 ପୁଣି 10,000 ବର୍ଷକୁ ହେଲା, ପୁଣି ତାକୁ ପୁଣି 5-5 ହଜାର ପୁଣି କରିକି ଦିଆହେଲା। ଯଦି ସରକାର ଭଳି 50,000 ଟଙ୍କା ଯଦି ଯେଉଁ ଦାବି କରିଥିଲେ, ସାମାନ୍ୟ 5,000କୁ ଚାରିଟି କିସ୍ତି କଲେଣି। 5-5 ହଜାର ଟଙ୍କା ଓଡ଼ିଶା ସରକାର ଦେଉଛନ୍ତି, ପୁଣି ଚାରିଟି କିସ୍ତିରେ ଦେଉଛନ୍ତି। ଯଦି 50,000 ଟଙ୍କା ଏଭଳିଆ ଯଦି ଗୋଟେ ମାଆକୁ ଦେଇଥାନ୍ତେ ଭାଉଚର ଆକାରରେ, ତାହେଲେ କେତେ ଜଣ ପାଇଥାନ୍ତେ? ମ୍ୟାକ୍ସିମମ୍ ବୋଧେ ଲକ୍ଷେ ଲୋକ ପାଇବାକୁ କଷ୍ଟକର ଆପଣ ପାଇଁ ହେଇପଡ଼ିଥାନ୍ତା। ତ ଶେଷ ଦୃଷ୍ଟିରୁ ଏଇଟାକୁ ଚିନ୍ତା କରନ୍ତୁ, କହିବା କରିବା ଭିତରେ ଫରକ ରଖନ୍ତୁ। ଆପଣ କେଉଁ କି ଏସବୁ ଫରକ ରଖୁନାହାନ୍ତି। ସେସବୁ ଦୃଷ୍ଟିରୁ ଆପଣଙ୍କର ଏମିତି ସବୁ ଆନ୍ଦୋଳନ ଚାଲିଛି, ଯେଉଁ ଆନ୍ଦୋଳନରେ ଆପଣ ମଧ୍ୟ ତାକୁ ପ୍ରତିନିଧି କରନ୍ତୁ ବା ଆପଣ ଜବାବ ଦିଅନ୍ତୁ। ଆପଣ କୁହନ୍ତୁ, ହଁ, ଭତ୍ତା ରାଶି ବୃଦ୍ଧି ଏଇ ଦିନ ହେବ, ଏଇ ଡେଟ୍ରେ ମଧ୍ୟ ଭତ୍ତା ରାଶି ବୃଦ୍ଧି କରାଯାଉ। ତ ସେଇ ନେଇ ଓଡ଼ିଶାବାସୀଙ୍କ ମନରେ ବହୁତ ଡାଉଟ୍ ଅଛି ଯେ କେବେ ମିଳିବ ଭତ୍ତା ରାଶି। ସରକାର ମଧ୍ୟ ଡେଟ୍ ମେନସନ୍ ନିଶ୍ଚିତ କରିବା ନିହାତି ଆବଶ୍ୟକ। ତ ସେସବୁ ଦୃଷ୍ଟିରୁ ଏଇଟା ଓଡ଼ିଶାବାସୀଙ୍କର ଦାବି।